ସଂକ୍ରମଣ ହେଇପାରେ ସମ୍ଭାବନା ତ ନିଶ୍ଚୟ ଅଛି, ଗୋଷ୍ଠୀ ସଂକ୍ରମଣ ହେଲାଣି ଭଳିଆ ମାନେ ପରିସ୍ଥିତି ଆସିଗଲାଣି, କିନ୍ତୁ ସେଇଟା ଡିସାଇଡ୍ କରିବା ICMR ହିଁ ଡିସାଇଡ୍ କରିପାରିବ, ସାଇଣ୍ଟିଷ୍ଟ ମାନେ ଡିସାଇଡ୍ କରିବେ, ସେଇଟା ଆମ ଲୁକଆଉଟ୍ ନୁହଁ। ଆମର ଅବିକା ଇଏ ହେଲା କେମିତି ଆମେ ଜଲ୍ଦି ପରିସ୍ଥିତି ହେଲାଣି ଯେ ଗୋଷ୍ଠୀ ସଂକ୍ରମଣ ହେଇଥିବାର ଜଣାପଡ଼ୁଛି ଜଣାପଡ଼ୁଛି ସେଇ ପ୍ରକାର କୋଭିଡ୍ ସ୍ଥିତି ଆମେ ଗ୍ରାଜୁଆଲି ଏବେ ଦେଖୁଛୁ, ଗୋଟେ ରାଇଜ୍ ହେଉଛି, କିଛି ଦିନ ପ୍ଲାଟିଭ୍ ଫେଜ୍ରେ ରହିଥିଲେ ଆମେ ଭାବିଲୁ ସ୍ଥିର ହେଇଯାଉଛି, କିନ୍ତୁ ଫେର ଆଉ ଥରେ ଏବେ ଦେଖୁଛୁ ଯେ ଧୀରେ ଧୀରେ ବଢ଼ିବାକୁ ଯାଉଛି, ଆଜି ତ 1000 କ୍ରସ୍ କରିଯାଇଛି, ଆଉ ଆଗାମୀ ଦିନରେ ଆମେ ଭାବୁଛୁ ଆଉ 5-6 ଭିତରେ ପିକ୍ ହେଇଯିବ, ତାପରେ ଗ୍ରାଜୁଆଲି ଫଲ୍ କରିବ। ବାହାରୁ ବହୁତ ଲୋକ ପଳେଇ ଆସିଲେଣି ଏବେ, ମାନେ ଯେଉଁମାନେ ଦାଦନ ପାଇଁ ଯାଇଥିଲେ ଏବେ ସବୁ ଫେରୁଛନ୍ତି, ସେମାନେ ବଢ଼େଇ ଦେଉଛନ୍ତି ଗୋଟେ ନମ୍ବର୍ସ। ଆଉ ଗୋଟେ ଆମର ଏବେ ତ ରେଷ୍ଟ୍ରିକ୍ସନ୍, ଏବେ ଜଷ୍ଟ ସଟ୍ଡାଉନ୍ ଲକ୍ଡାଉନ୍କୁ ଗଲା, ଆମେ ଏକ୍ସପେକ୍ଟ କରୁଛୁ ଯେ ଆଗାମୀ ଦିନରେ କମିଯିବ।